नमस्कार दिनर अनेक किछ गुरुत्वपूर्ण खबर सहित प्राइम ओडिसा को स्वागत करछि बजे भई प्रथमे हेडलाइंस ये मो सरकार ना कहा सरकार विवादरे डेलांग तहसीलदार निवेदिता परिडा न्याय मागिबारु महिला को देखाउछंती नाली आखि बेइज्जतीर सामना करथिबा मो सरकार रो मालिकंक गुहारी सुनिबो किए रुषिया युक्रेन युद्धर डे 11 जेलेंस्की को दाबी ओडिशा उपरे अटैक करबा को योजना करुछंती पुतिन देशरे नो फ्लाइंग जोन घोषणा जरूरी रुषिया कहिला सबु शर्त मानिले युद्ध हेबब कोला हीरा कारोबार पछरे नेता माफिया और प्रशासनिक अधिकारी को त्रिकोणीय बेली जाजपुर रे लीजधारी को ठू आदाय होनी 10 कोटी फाइन 144 धारा लगी चली पहाड़ लुट बरगढ़ में गोविंद कुंभार को मारा किए हत्याकारी पुलिस को किए दे सुरक्षा कुआडे गले 20 लक्षर लांच जाचुवा विधायक देवेश आचार्य कहीं चुप करित कर्मा एसपी राहुल जैन पौर परीक्षा पूर्वर बीजेडी विद्रोह 2 कोटी पट्टा मुंडाई पौर परिषद टिकट बिक्री अभियोग भुवनेश्वर बीजेडी कॉर्पोरेटर प्रार्थी को घेरिले दलय कर्मी सेपटे कटक रे बीजेपी मेयर प्रार्थी हेले सुतम दास हजारे टंकारे क्विंटाल धान मुख्यमंत्री जिले में मातिछंती आंध्र माफिया किसी नहीं चुप जोगाण विभाग माफिया बिली भगत रे स्काम मंडी में पड़ी बस्ता बस्ता धान शेषे पुणी चर्चा रेंगाली राजीव आलु बालारु एबे से ग्रामवासी आशा किछि खंड वोट रे जीती हेले सरपंच बाबू न्याय पाई दिने जाली देथिले तहसील ऑफिस आसीबा पूरा खबर को कहा पाई मो सरकार ए प्रश्न पुणी उठाई साधारण जनता न्याय पाई डेलांग तहसीलदार को जड़े महिला को गुहारी आउ तापरी तहसीलदार को प्रतिक्रिया रो वीडियो एबे वायरल होची आपण भी सुनंतु केमिति थिला तहसीलदार मैडम को रिएक्शन चित्कार होची जड़े दायित्व संपन्न सरकारी अधिकारी से कहुचंती गेट आउट से कहुचंती बाहरी जा से कहुचंती पार्टी चुप कर लोक समस्या नहीं प्रशासन पाख को जीव साधारण लोकर आपत्ति अभियोग ठीक बा भूल तर्जमा करी आईन अनुसार पदक्षेप नेबा प्रशासन रो दायित्व प्रशासनिक अधिकारी माने दायित्व पालन रे आहुरी दायित्व संपन्न हेबे सेथि पाई राज्य सरकार आरंभ करिछंती मो सरकार माने साधारण लोकक सरकार एठी जे अकथनीय गाली सहुची तार सरकार गाली सुनुथिबा ए महिला हेउछंती जनापुर रो सुस्मिता महंती जमी जमा मामलारे बारंबार जाउथिले तहसीलदार को पाखकु हेले मैडम निवेदिता परिडा तांको गाली करिबा सह तांको बारंबार मानसिक निर्जातना देथिबा सुस्मिता अभिजोग करिछंती सर गोटे साढ़े गोटे बेल सेठ के आउ नथिले पब्लिक पब्लिक किसी जन बाहर बसते भितर तांको पाखे के नथिले से मोबाइल देखुले मुझे जो भितर पशु पशु मत सांगे सांगे देखु देखु फायर हेले फायर होकर मत कह तुम कहीं मुझे एक्सप्लेनेसन देवी
ମୁଁ କହିଲି ଆଜ୍ଞା କେସ୍ଟା ମୋର ମ୍ୟାଟରଟା ମୋର ସମସ୍ୟାଟା ମୋର ମୋତେ ଆପଣ କହିବେନି। ମୁଁ କହିଲି ତାହେଲେ ଆପଣ ଯଦି ମୋତେ କିଛି ଉତ୍ତର ନ କରିବେ ତାହେଲେ ଅଭିଯୋଗଟା ରଖନ୍ତୁ ନା ମୁଁ ଏ ଅଭିଯୋଗ ରଖିବିନି। ମୁଁ କହିଲି ଆପଣ ଗଣତାନ୍ତ୍ରିକ ଉପାୟରେ ମୁଁ ଅଭିଯୋଗ ଦେଉଛି, ଅଭିଯୋଗ କାହିଁ ରଖିବି ନା ମୁଁ ରଖିବିନି, ମୋର କ'ଣ କରିବ କର। ଇଏ ମୋ ସରକାର ନା କାହା ସରକାର, କିଏ ରାୟ ଦେବ ବେଜିତ୍ର ସାମ୍ନା କରିଥିବା ମୋ ସରକାରର ମାଲିକଙ୍କୁ। ମୋ ସରକାର ଗୋଟିଏ ମନଲୋଭା ସ୍ଲୋଗାନ ନା ତୃଣମୂଳ ସ୍ତରର ସତ? ରାଜଧାନୀ ଉପକଣ୍ଠ ଡେଲାଙ୍ଗର ତହସିଲଦାରକୁ ଏତେ ବହପ ଦେଖାଇବା ପାଇଁ ଅଧିକାର ଦେଲା କିଏ? ଯଦି ଉତ୍ତମ ସେବା ଯୋଗାଇବା ଅଧିକାରୀଙ୍କ କାମ ତାହେଲେ ମ୍ୟାଡାମ ଏତେ ମାତ୍ରାରେ କ୍ରୋଧିତ ହେଲେ କାହିଁକି? ଅଭିଯୋଗକାରୀ ଯଦି ଭୁଲ କାମ ପାଇଁ ଚାପ ପକାଉଥାଏ ତାହେଲେ ଅଧିକାରୀ କ'ଣ ଏପରି ବ୍ୟବହାର କରିପାରିବେ? ସାଧାରଣ ଲୋକ ମୋ ସରକାରରୁ ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାରରେ ସମସ୍ତ ଲୋକ ବାସ୍ତବରେ ସରକାରୀ ସୁବିଧା ସୁଯୋଗ ପାଇଛନ୍ତି। ସରକାର କେଉଁଠୁ ଆଣିବେ କ'ଣ କରିବେ ସେ କଥା ସରକାର ଚିନ୍ତା କରିବେ। ସରକାର ଯେଉଁଠୁ ଆଣନ୍ତୁ ସରକାର ଲୋକଙ୍କ ପାଇଁ ଯାହା କାମ କରିବା କଥା କରିବେ। ସାଧାରଣ ଲୋକଟିଏ ସେ ବିଚାର କରୁ ଯେ ଏଇଟା ମୋ ସରକାର, ମୋ ପାଇଁ ସରକାର ଉଦ୍ଦିଷ୍ଟ, ଏବଂ ସାଧାରଣ ଲୋକ ବେଶୀ ଇନଭଲ୍ଭ ହେବ ଏ କଥା କରାଯାଇଛି। ସମସ୍ତେ ଇନଭଲ୍ଭ ହେବା ଦରକାର, ସରକାରୀ ସ୍ତରରେ ଯେଉଁମାନେ ଆମେ କାମ କରୁଛୁ, ପଦସ୍ଥ କର୍ମଚାରୀମାନେ ହୁଅନ୍ତୁ ଏବଂ ସାଧାରଣ ଜନତା, ସମସ୍ତେ ଯୋଡ଼ି ହୋଇକରି ମିଶିକରି ଆଗକୁ ବଢ଼ିବା। ଯଦି ମୋ ସରକାରର ସଂଜ୍ଞା ଏଇଆ ଏବଂ ମୋ ସରକାରର ନୀତି ନିୟମକୁ ଉଲ୍ଲଂଘନ କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି ନା ନାହିଁ, ଯଦି ଅଛି କେବେ ଓ କେତେ ସମୟ ଭିତରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ମୋ ସରକାର ଘୋଷଣା ସର୍ବସ୍ୱ ମନଲୋଭା ଶବ୍ଦ ହୋଇ ରହିଯିବ। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସବୁ ସର୍ତ୍ତ ମାନିଲେ ଅଟକିବ ଯୁଦ୍ଧ, ୟୁକ୍ରେନ୍କୁ ରୁଷିଆର ସିଧା ସିଧା ସନ୍ଦେଶ। ଯୁଦ୍ଧର 11ତମ ଦିନରେ ବି ରୁଷର ଜୋରଦାର ଆଟାକ୍, ଏହାରି ଭିତରେ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ସହ କଥା ହେଲେ ପୁଟିନ। ସେପଟେ ଅପରେସନ ଗଙ୍ଗା ଅଧୀନରେ ଦେଶ ଫେରୁଛନ୍ତି ଭାରତୀୟ। ଏଗାର ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ, ଭୟଙ୍କର ହେବାରେ ଲାଗିଛି ୟୁକ୍ରେନର ସ୍ଥିତି। ଏଥର ଟାର୍ଗେଟରେ ପୋର୍ଟ ସିଟି ମାରିଉପୋଲ। ୟୁକ୍ରେନ ଆକାଶକୁ ନୋ ଫ୍ଲାଏ ଜୋନ୍ ଘୋଷଣା ନ କରିବାକୁ ପୁଟିନଙ୍କର ଚେତାବନୀ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ସବୁଠି ହାହାକାର ପରିସ୍ଥିତି, ୟୁକ୍ରେନ ଉପରେ ରୁଷର ତାଣ୍ଡବ ଲୀଳା ଜାରି ରହିଛି। ଏ ପର୍ଯ୍ୟନ୍ତ ରୁଷର ଲକ୍ଷ୍ୟ ପୂରଣ ନହେବାରୁ ଆକ୍ରମଣ ଆହୁରି ତୀବ୍ର ହୋଇଛି। ଘନ ଘନ ମିସାଇଲ ମାଡ଼ରେ ଥରୁଛି ୟୁକ୍ରେନ ମାଟି। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହରକୁ ହାତମୁଠାକୁ ନେବା ପରେ ବର୍ତ୍ତମାନ ୟୁକ୍ରେନର ବନ୍ଦର ସହର ମରିଉପୋଲ ରୁଷୀୟ ସେନାଙ୍କ ଟାର୍ଗେଟରେ। ମରିଉପୋଲ ସହର ଉପରକୁ ରୁଷୀୟ ସେନାଙ୍କ ପକ୍ଷରୁ ଘନ ଘନ ବୋମା ମାଡ଼ କରାଯାଉଛି। ଏହି ସ୍ଥାନରେ ବିଦ୍ୟୁତ, ଜଳ ଯୋଗାଣ, ଖାଦ୍ୟ ଯୋଗାଣ ଓ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ରୁଷ ସେନା ଆକ୍ରମଣ କରିବା ଯୋଗୁଁ ହ୍ୟୁମାନିଟେରିଆନ କରିଡୋର କରି ସାଧାରଣ ନାଗରିକଙ୍କୁ ଉଦ୍ଧାର କରିବା ଯୋଜନାକୁ ବର୍ତ୍ତମାନ ପାଇଁ ବନ୍ଦ କରି ଦିଆଯାଇଛି। ହାଲାତ ହେଁ ବୋ ବହୁତ ହି ଖତରନାକ ଔର ନାଜୁକ ହେଁ ଔର ସବସେ ଜ୍ୟାଦା ଉସମେ ଜୋ ମ୍ୟାଟର ଅଫ କନ୍ସର୍ନ ହେ ବୋ ହେ ସିଭିଲ ପପୁଲେସନ କେ ଉପର ଜୋ ନୁକସାନ ହୋ ରହା ହେ। ଆପ ଦେଖେଁ କି ତକରିବନ ଜିତନେ ଭି ସିଟିଜ ହେଁ ଉନକୋ ରଷିଆ ନେ ସରାଉଣ୍ଡ କର ଦିଆ ହେ, ଉନକା ଜୋ ପାନି, ଉନକୀ ଇଲେକ୍ଟ୍ରିସିଟି ସପ୍ଲାଇ, ଦୂସରୀ ସପ୍ଲାଇଜ ବନ୍ଦ ହୋ ଗଈ ହେଁ, ହେଭି ବମ୍ବାର୍ଡମେଣ୍ଟ ଚାଲ ରହା ହେ ଔର ଅଭି ତକ ତକରିବନ 1.5 ମିଲିୟନ ଲୋକ ଜୋ ହେଁ ଓ ୟୁକ୍ରେନ ସେ ଲେକେ ଦୂସରେ କଣ୍ଟ୍ରିଜ ମେ ଭାଗ ରହେ। ତ ଇଏ ଏକ ହ୍ୟୁମାନିଟେରିଆନ ସିଚୁଏସନ ହେ। ଅବ ଯହାଁ ତକ ରଷିଆ କେ ଜୋ ଅବଜେକ୍ଟିଭସ ହେଁ, ଜବ ତକ ଓ ଉନ ଅବଜେକ୍ଟିଭସ କୋ ହାସିଲ ନହିଁ କରତା, ମୁଝେ ନହିଁ ଲଗତା ୟେ ଲଢାଇ ଜୋ ହେ ୟେ ଇସମେ କୋଇ କମି ଆଏଗୀ। ଅନ୍ୟପଟେ ୟୁକ୍ରେନର ତୃତୀୟ ପାୱାର ପ୍ଲାଣ୍ଟକୁ ନିଜ କବ୍ଜାକୁ ନେବାକୁ ରୁଷ ସେନା ଅଗ୍ରସର ହେଉଛନ୍ତି। ରାଜଧାନୀ କିଭ ସହରର ଦକ୍ଷିଣକୁ 100 କିଲୋମିଟର ଦୂରରେ ରହିଛି କନିଭ ହାଇଡ୍ରୋଲିକ ପାୱାର ପ୍ଲାଣ୍ଟ। ଏବେ ରୁଷ ସେନାର ଟାର୍ଗେଟ ରହିଛି ଏହି ପ୍ଲାଣ୍ଟ। ଅନ୍ୟପକ୍ଷରେ ୟୁକ୍ରେନ ଆକାଶକୁ ଯଦି ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଏ ତେବେ ପରିସ୍ଥିତି ଭୟାବହ ହେବ ବୋଲି ପୁଟିନ ଚେତାବନୀ ଦେଇଛନ୍ତି।
पूर्वरु यूक्रेन को नो फ्लाय जोन घोषणा करबा नै यूक्रेन राष्ट्रपति वोल्दिमीर जेलेंस्की का प्रस्ताव को नाटो अग्राह्य कला परे नाटो पाश्चात्य देश समूह उपरे क्षुब्ध होइतिले जेलेंस्की। ब्यूरो रिपोर्ट अर्गस न्यूज। बिक्री हेउछि बीजेडी टिकट एभली अभियोग को नै केन्द्रापडा रे तातिले शासक दलर कर्मी 2 कोटी रे टिकट बिक्री करबा पछरे विधायक ध्रुव साहूंक संप्रक्ति अभियोग आणिछन्ति निज दलर कर्मी। भुवनेश्वर रे सत्यनगर रे भी कॉर्पोरेटर प्रार्थी को घेरिले दलीय कर्मी। सेबडे ब्रह्मपुर और कटक पाई मेयर प्रार्थी घोषणा करिछि बीजेपी। से व्यवसायी करती कंट्राक्टिंग करती बैंक अच्छी पांचटार हेमंत साहू जी से यही कम करती से अधिका टंका दबारु तंकु करा जाइछे। पौर निर्वाचन पूर्व बिजेडी रे विद्रोह बिजेडी रे टिकट बिक्री अभियोग 2 कोटी नहीं पट्टा मुंडाई पौर परिषद अध्यक्ष पदवी टिकेट होइछि बिक्री आ बिक्री करिछंती खोद विधायक ध्रुव साहू। एपरी संगीन अभियोग परे एबे चर्चा को आसीछि केन्द्रापड़ा बिजेडी राजनीति। नजर पकांतु एही दृश्य उपरे कटक चांदबाली रास्तार पटामुंडाई छक बिजेडी कर्मी पोड़ाजला आ पदारे पड़ी बिजेडी गोष्ठी कंदल अभियोग टिकेट बंटन में होइछि घोड़ा बेपार आ 2 कोटी नहीं जड़े व्यवसायी हाथ में टिकेट टेकी विधायक ध्रुव साहू। ध्रुव साहू आम पूर्वतन एमएलए सागर होता जो अच्छा एमएलए ए ध्रुव साहू तक आलोचना भी होता से भी कही कहने शेष मुहूर्त का राति सी एपट सेपट कम कर माँ मौसी मैंने राजरास्ता को निया जलु क्या टिकेट मिली हेमंत साहू मिली हेमंत साहू बीजेडी हेमंत साहू को मिली कि बुढ़ा लेखा को आगे रखी रखी सब बेले हमको कही कही बुढ़ा लंका टिकट मिलियो मिलियो कही के लास्ट को से हेमंत साहू को दे छन तो कौन पै चेंज करा गेला से कथा सब घोडा व्यापार होई छी राता राती घोडा व्यापार होई छी तो निश्चित तन चेयरमैन पूर्व रु बते चेयरमैन थिले कौन विकास करि छन किछि विकास करि ना थिन एनसी रा म्युनिसिपैलिटी रा किछि विकास कार्य हे नै वर्तमान 5 वर्ष भीतर बहुत इंप्रूव हे छी बहुत उन्नति मूलक कार्य करछन रास्ता घाट नाळ पार्क सब बयजंत बाला लेखा सब उन्नति करछन तो आप सीधा साल अभियोग आर्व साहू निश्चित भाव घोड़ा बेपार कर कारण 2 कोटी टंका नहीं कि मानने प्रत्याख्यान कर बुढ़ा लंका को प्रत्याख्यान कर कारण सी टंका दे पारे ना। मार्च मास खरा बढ़िया सांग को बढ़ुची पौर निर्वाचन दाती छिंडुनी प्रार्थी तालिका अंक प्रार्थी घोषणा को नहीं राज्य सारा बिजेडी में बढ़ुची असंतोष। पौर निर्वाचन पर विभिन्न दल पक्ष प्रार्थी घोषणा सांग को चली नामांकन पत्र दाखल प्रक्रिया हेले सब भितर पदारे पड़ी बिजेडी भितरी कंदल केउठी कॉर्पोरेटर टिकेट पर के बाहरी बेले केउठी म्युनिसिपैलिटी चेयरमैन टिकेट पर उग्र रूप नहीं दलय कली थे नजर पकातु यही भिजुआल भुवनेश्वर महानगर निगम सत्यनगर अंचल 34 नंबर वार्ड दृश्य प्रचार समय बिजेडी कॉर्पोरेट प्रार्थी को घेरिले बिजेडी कर्मी 34 नंबर वार्ड कॉर्पोरेटर पर पुष्पांजलि सेठी को प्रार्थी करिछि शासक दल किंतु वार्डर सक्रिय कर्मी शुभलक्ष्मी तांडी को टिकट नदी से ही वार्डर बासिंदा होइनथिबा पुष्पलता सेठी को केमि टिकट दियागला से नै प्रश्न उठाइछन्ति वार्डर बिजेडी कर्मी। शुभलक्ष्मी और तांको स्वामी दीर्घ दिन धरी 34 नंबर वार्ड रु दल पर काम करुछन्ति किंतु अणदेखा करा जाउछि बोली अभिजोग होइछि। 34 नंबर वार्ड रु प्रार्थी भाव ठिया हो बिजेडी सकाशे ठिया हाँ चाहूली हेले मते टिकेट मिलनी एबे बाहर लोकों तरफ आसिक आम एरिया ठिया हो 34 नंबर वार्ड में से मु स्वाधीन भाव ठिया हाँ चाहूँगी आम पार्टी तरफ रहीकि भी आम कि उन्नति है उन्नति करा जगार आम जन को बाछला बेलू सी अगर जगार टिकट बिक्री करी बाहर लोक को आणी छिड़ा कले आम चाहूनु नामांकन पत्र दाखल मात्र गोटे दिन रही भुवनेश्वर महानगर पर जोरदार होइछि नामांकन दाखल प्रक्रिया आशायी प्रार्थी माने नामांकन भरिबा पाई अतिरिक्त जिलापाल कार्यालय रे भिड़ जमाइछन्ति। बीजेपी पक्षर पाखापाखि 30 जन कॉर्पोरेटर प्रार्थी नामांकन दाखल करथिबा बेले बीजेडी पक्षर अनेक कॉर्पोरेटर प्रार्थी नामांकन भरिछन्ति।
କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ, ଆମ ଆଦମୀ ପାର୍ଟିର ମେୟର ପ୍ରାର୍ଥୀ ସରୋଜିନୀ ଖୁଣ୍ଟିଆ ଏବଂ ଓଡ଼ିଶା ଜନତା ପାର୍ଟି ପକ୍ଷରୁ ନିରଜା ନଳିନୀ ସାମଲ ମେୟର ସିଟ୍ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ପାଖାପାଖି 30 ଜଣ ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ 30 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଦେଇଛନ୍ତି, ଆଉ ଯେଉଁ ରହିଯାଇଛି 16 ପ୍ରାର୍ଥୀ କାଲି ମେୟର ପ୍ରାର୍ଥୀପତ୍ର ଦାଖଲ କଲାବେଳକୁ ଏମାନେ ସମସ୍ତେ ମିଳିତ ଭାବରେ କରିବେ। ଏବେ ପ୍ରସ୍ତୁତି ଆରମ୍ଭ ହେବ, ଭୁବନେଶ୍ୱରବାସୀମାନଙ୍କୁ ନେଇକରି ଆମେ ତାଙ୍କ ସ୍ୱପ୍ନକୁ ଆଖି ଆଗରେ ରଖି ଆମର ଆଶା ପୂରଣ କରିବାକୁ ଯାଉଛୁ। ଅନ୍ୟପଟେ କଟକ ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଅଭିନେତାରୁ ରାଜନେତା ହୋଇଥିବା ଶ୍ରୀତମ ଦାସଙ୍କୁ ବିଜେପି ଦେଇଛି ମେୟର ଟିକେଟ। ଦଳର ପ୍ରମୁଖ ନେତାଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଟକ ପାଇଁ ମେୟର ପ୍ରାର୍ଥୀ ହୋଇଥିବା ଗିରିବାଳା ବେହେରା। ଯେଉଁ ଭଲପାଇବା ସମସ୍ତେ ଦେଇଛନ୍ତି ସେଇ ଭଲପାଇବାକୁ ଆଧାର କରିକି ଆମେ ଯିବୁ, ସବୁ କଥାକୁ ଆଧାର କରି ଆମେ ଆମର କଥାଟାକୁ ଲୋକଙ୍କ ପାଖରେ ପହଞ୍ଚିବା। ନୋ ନେଗେଟିଭ, ଓନ୍ଲି ପଜିଟିଭ, ପଜିଟିଭ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ପଜିଟିଭ କଥାକୁ ଆଧାର କରିକି ଆମେ ଇଲେକ୍ସନ୍ ଲଢ଼ିବା। ନିଶ୍ଚିତ ଭାବରେ ଆଶା କରିବି କଟକ ସହର ଭଲପାଇବା, ଆମର ଜାତୀୟ କଂଗ୍ରେସର ସମସ୍ତ ନେତୃମଣ୍ଡଳୀଙ୍କର ଭଲପାଇବା, ଆଉ ଆଗକୁ ନିଶ୍ଚିତ ଭାବରେ ବହୁତ ଭଲ ଫଳାଫଳ ହେବ ମୋର ଆଶା ଅଛି। ରବିବାର 100ରୁ ଅଧିକ କର୍ପୋରେଟର ଏବଂ 4 ଜଣ ମେୟର ସିଟ୍ ପାଇଁ ନାମାଙ୍କନ ଦାଖଲ କରିଛନ୍ତି, ତେବେ ଆସନ୍ତାକାଲି ଦିନ 3ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବାର ସମୟ ରହିଥିବାରୁ ଅଧିକ ଭିଡ଼ ହେବାର ଆଶା କରାଯାଉଛି। କଳାପଥର ଲୁଟ୍ର ଭୂସ୍ୱର୍ଗ ପାଲଟିଛି ଯାଜପୁରର ଧର୍ମଶାଳା। ଡଙ୍କାରୀ ବିଛାଖଣ୍ଡି ମହାଲୁଟ୍ ପରେ ଏବେ ଚର୍ଚ୍ଚାରେ ଆରୁଆ ପାହାଡ଼। କଳା ହୀରାର ପାହାଡ଼ ଆରୁହାରୁ ଲୁଟ୍ ହେଉଛି ହଜାର ହଜାର କୋଟିର ପଥର ଆଉ ମୋରମ, ସବୁ ଦେଖିବି ଚୁପ୍ ବସୁଛି ରାଜସ୍ୱ ବିଭାଗ। ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ସାଂସଦ ଶର୍ମିଷ୍ଠା ସେଠୀଙ୍କ ଛତ୍ରଛାୟା ତଳେ ମାଫିଆମାନେ କଳା ସାମ୍ରାଜ୍ୟ କରୁଥିବା ବଡ଼ ଅଭିଯୋଗ ଆସୁଛି, ଆଉ ଏଥିରେ ସହଯୋଗ କରୁଛନ୍ତି ରାଜସ୍ୱ ବିଭାଗର କର୍ମଚାରୀ। ଝୁଲାରେ ରାଜସ୍ୱ କର୍ମଚାରୀ, ମାଫିଆଙ୍କ ପକେଟରେ ରାଜନେତା, ରାଜନେତା ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କ ତ୍ରିକୋଣୀୟ ମେଳି। ଲୁଟ୍ ହେଉଛି କଳା ହୀରା, ତା ପୁଣି କୋଟି କୋଟି ଟଙ୍କାର ରାଜ୍ୟ ରାଜସ୍ୱକୁ କୋଳ କରି ଏବେ ବେନାମୀ ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ ରାଜନେତା ଓ ରାଜସ୍ୱ ବିଭାଗର କର୍ମଚାରୀ। ଖଣି ଲିଜ୍ଧାରୀଙ୍କୁ ଫାଇନ୍ ହେଲେ ସେମାନେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, ଆଉ ତାଙ୍କୁ ସୁରକ୍ଷାରେ ଲାଗି ପଡ଼ିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ରାଜସ୍ୱ ବିଭାଗ। ଏ ହେଉଛି କଳା ହୀରାର ପାହାଡ଼ ଆରୁହା। ଦେଖନ୍ତୁ ଏହି ନୋଟିସ୍ ବୋର୍ଡକୁ, ଏଠାରେ ଜାରି ହୋଇଛି 144 ଧାରା। ରାଜସ୍ୱ ବିଭାଗ ଲଗାଇଛି ନୋଟିସ୍, ଆଉ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ ଉପରେ ଲାଗିଛି ରୋକ। ହେଲେ ଏ ନିୟମର ଧଜିଆ ଉଡ଼ାଇଛନ୍ତି ଖଣି ମାଫିଆ, ଖୁଲମ ଖୁଲା ଭାବେ ଲୁଟ୍ କରି ଚାଲିଛନ୍ତି ରାଜ୍ୟ ରାଜକୋଷ। ଦିନରେ ତାଲା ଆଉ ରାତିରେ ଖୋଲା, ବିଛାଖଣ୍ଡି ଡଙ୍କାରୀ ପରେ ଏବେ ବିବାଦରେ ଆରୁହା ପାହାଡ଼। ସାରା ରାତି ଚାଲୁଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ସାମଗ୍ରୀ ଲୁଟ୍, ଆଉ ମନଇଚ୍ଛା ଆରୁହା ପାହାଡ଼ରୁ କଳା ପଥର ଲୁଟି ବାବୁମାନେ ମାଲେମାଲ ହେଉଥିବାର ଆସିଛି ଅଭିଯୋଗ। ଦେଖନ୍ତୁ ଆଜ୍ଞା, ଏଠି ତ କଳା ପଥର ଲୁଟ୍କୁ ନେଇ ବିବାଦରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଆଉ ଚର୍ଚ୍ଚାରେ ଶାସକ ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ଅଭିଯୋଗ ହେଉଛି ପ୍ରଣବ ଓ ଶର୍ମିଷ୍ଠାଙ୍କ ଛତ୍ର ଛାୟା ତଳେ ରହି ଲିଜ୍ଧାରୀ ଚଳାଇଛି ତାର କଳା ସାମ୍ରାଜ୍ୟ। ସୁଦାମ, ପ୍ରଣବ ଓ ଶର୍ମିଷ୍ଠାଙ୍କ ବଳରେ ଏବେ ମାତିଛନ୍ତି କଳା ପଥର ଲୁଟ୍ର ମାଫିଆ। ସେପଟେ ଧର୍ମଶାଳା ତହସିଲ ଅନ୍ତର୍ଗତ କଳା ପଥର ଲୁଟ୍ ଦାଣ୍ଡରେ ପଡ଼ି ହାଟରେ କରୁଛି। କେତେବେଳେ ଲିଜ୍ ଏରିଆଠାରୁ ଅଧିକ ଖନନ ହେଉଛି ତ କେତେବେଳେ ଅଧିକ ଗଭୀର ଖନନ, ପୁଣି କେତେବେଳେ ପାହାଡ଼ ଉପରେ ପୋଖରୀ ସୃଷ୍ଟି ହେଉଛି। ପାହାଡ଼ର ଲିଜ୍ କାହାକୁ ଦିଆଯାଇନଥିବା ଓ ପାହାଡ଼ରେ ଉତ୍ତୋଳନ ବନ୍ଦ ଥିବାବେଳେ କିଛି ଅସାଧୁ ଲୋକ ପାହାଡ଼ରୁ ପଥର ଓ ମରମ ଚୋରି କରୁଥିବାର ଅଭିଯୋଗ ହୋଇଛି। ଆଉ ଚର୍ଚ୍ଚା ହେଉଛି ଲିଜ୍ଧାରୀ ତ୍ରିନାଥ ଜେନା, ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ସାଂସଦ ଶର୍ମିଷ୍ଠା ସେଠୀଙ୍କ ଖାସ ଅନୁଗତ ହୋଇଥିବାରୁ ତାଙ୍କ ଦେହରେ ହାତ ମାରିବାକୁ ସାହସ କରିପାରୁନାହିଁ ରାଜସ୍ୱ ବିଭାଗ। ରାଜ୍ୟ ସରକାରଙ୍କର
ରେଡିରେ ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା ଆଉ ଦେଖିବା ଆଉ କିଛି ଖବର। ମିଳିମିଶି ଚାପିଦେଲେ ବହୁ ଚର୍ଚ୍ଚିତ ବରଗଡ଼ ଗୋବିନ୍ଦ କୁମ୍ଭାର ହାଜତ ହତ୍ୟା ଘଟଣାକୁ ଛଅ ମାସ ବିତିବ, ହେଲେ ବର୍ତ୍ତମାନ ସୁଦ୍ଧା ଆକ୍ସନ ଶୂନ। ହତ୍ୟା ଅଭିଯୁକ୍ତ ପୋଲିସ ଅଫିସରଙ୍କ ବିରୋଧରେ ହେଲା ନାହିଁ ଆକ୍ସନ। ସବୁଆଡ଼ୁ ନିରାଶ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ଗୋବିନ୍ଦଙ୍କ ପରିବାର। ଏ ଘଟଣାର ବିବାଦ ଘେରରେ ବରଗଡ଼ ଏସ୍ପି ରାହୁଲ ଜୈନ ଓ ବରଗଡ଼ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ। ବରଗଡ଼ ହାଜତ ହତ୍ୟାକୁ ମିଳିମିଶି ଚାପିଦେଲେ, ବରଗଡ଼ରେ ଗୋବିନ୍ଦ କୁମ୍ଭାରଙ୍କୁ ମାରିଲା କିଏ, ହତ୍ୟାକାରୀ ପୋଲିସକୁ କିଏ ଦେଉଛି ସୁରକ୍ଷା? ମୋର ବରକେ ତ ନେଇକରି ଥାନା ଭିତରେ ପିଟି ପିଟି ମାରି ଦେଇଛନ୍, ଆମେ ସମୟ କେବେ ଭାବିବି ନାହିଁ, ଆମର ତ ସୁରକ୍ଷା ପୋଲିସ ହେ। କୁଆଡ଼େ ଗଲେ 20 ଲକ୍ଷର ଲାଞ୍ଚ ଯାଚୁଥିବା ବିଧାୟକ ଦେବେଶ ଆଚାର୍ଯ୍ୟ? ଆଉ ଜୀବନଟା ଆମେ ଆନିକରି ଦେଇପାରୁ ନାହିଁ, ବାକି ତମେ 20 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା ତମେ ଯଦି କହିପାରିବ ବେଲେ ଆମେ ଦେଇପାରିବୁ। କାହିଁକି ଚୁପ୍ କରି କର୍ମା ଏସ୍ପି ରାହୁଲ ଜେନ୍? ସେପ୍ଟେମ୍ବର 24, 2021 ବରଗଡ଼ ତୋରାରେ ଗୋବିନ୍ଦ କୁମ୍ଭାରଙ୍କ ଘରେ ପଶିଲା ବରଗଡ଼ ପୋଲିସ। ପୁରୁଣା କେସ୍ରେ ମାଡ଼ ମାରି ଉଠାଇ ଆଣିଲା, ହାଜତରେ ପିଟିଲା, ଆଉ ଗୋବିନ୍ଦଙ୍କର ମୃତ୍ୟୁ ହୋଇଗଲା। ଏସ୍ଆଇ ସୌମ୍ୟକାନ୍ତ ବଳିଆର ସିଂ, ଏସ୍ଆଇ ମଙ୍ଗଲ କିସ୍କୋ, ଏସ୍ଆଇ ପୀତାମ୍ବର ବେହେରା, ଏମାନେ ସେହି କାଳ ରାତିର ଖଳନାୟକ ବୋଲି ହୋଇଥିଲା ଅଭିଯୋଗ। ଘଟଣାକୁ ଛଅ ମାସ ବିତିଲାଣି, ହେଲେ ନା ଏମାନଙ୍କ ବିରୋଧରେ ହେଲା ଆକ୍ସନ, ନା ଗୋବିନ୍ଦଙ୍କ ପରିବାରକୁ ମିଳିଲା ନ୍ୟାୟ। ମା ଝୁରୁଛି ପୁଅକୁ, ବାପା ଖୋଜୁଛି ତାର ଭେଣ୍ଡିଆ ରୋଜଗାରିଆ ପୁଅକୁ। ବଡ଼ଗଡ଼ ଟାଉନ ଥାନାର ପୁଲିସ ମାନେ ଉଠେଇ ନେଇକରି ମୋର ପୁଅକେ ମାରି ଦେଇଛନ୍, ଆଜ ତ ମୋର ପୁଅକେ ଛଅ ମାସ ହେଲାନ। ଆମର କଥାବାର୍ତ୍ତା ଯାହାକି ଜାଣା କହୁଛୁ, କିହେ କିଛି ଆମର କଥାବାର୍ତ୍ତା ଶୁଣବାର ନାହିଁ, ଶୁଣବାର ନାହିଁ, ଯାହା କାହାକେ ପଚାରୁଛୁ ବିଲ ଏତକ ସେ ପୁଲିସ ମାନେ କାମ କରୁଛନ୍, ତାକୁ ସସ୍ପେଣ୍ଡ ନାଇଁ କରବା କି ତାହାକୁ କିଛି ବି ନା କରବା। ହତ୍ୟାକାରୀ ପୋଲିସ ସୁରକ୍ଷାରେ ବରଗଡ଼ ଏସ୍ପି ଓ ବରଗଡ଼ ବିଜେଡି ବିଧାୟକ, ଅଭିଯୁକ୍ତ ପୀତାମ୍ବର ବେହେରା ମାଖନବାଗ ହାଜତ ହତ୍ୟାର ଅଭିଯୁକ୍ତ, ଲାଗିଛି ଦଫା 302, ହେଲେ ତାଙ୍କୁ ପୁରସ୍କୃତ କରୁଛନ୍ତି ଏସ୍ପି ରାହୁଲ ଜେନ। ଆଉ ଏକ ହାଜତ ହତ୍ୟା ପାଇଁ ପ୍ରୋତ୍ସାହିତ କଲେ ବରଗଡ଼ ଏସ୍ପି, ସୁରକ୍ଷା ଦେଲେ ହତ୍ୟା ଅଭିଯୁକ୍ତ ପୋଲିସକୁ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ବରଗଡ଼ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଘେରିଥିଲେ ଗୋବିନ୍ଦଙ୍କ ବିଧବା ପତ୍ନୀ ରୁବି କୁମ୍ଭାର ଓ ତାଙ୍କ ପରିବାର। ସେମାନଙ୍କ ନ୍ୟାୟରେ ଲଢ଼େଇରେ ସାମିଲ ହେବେ କ'ଣ? ବରଂ ରୁବିଙ୍କୁ 20 ଲକ୍ଷର ଲାଞ୍ଚ ଯାଚିଲେ, ଏବେ ମିଳିମିଶି ଚାପିଦେଲେ, ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗୋବିନ୍ଦଙ୍କ ପରିବାର ଲୋକେ। ଟାଉନ ଥାନା ପୋଲିସ ଯେନ୍ଟା ମଙ୍ଗଲ କିସ୍କୋ, ପୀତାମ୍ବର ବେହେରା, କ୍ଷୀରୋଦ ବିଶ୍ୱାଲ, ବଳିଆର ସିଂ, ଏମାନେ ଏଇ ପୋଲିସ ମାନେ ସବୁ ସେମାନେ ନେଇକିରି ଅଧାରାତି ମୋର ଦାଗେ ହାଜତ ଭିତରେ ପିଟି ପିଟି ମାରିଦେଲେ। ଆଜି ତ ଲୋକ ଛଅ ମାସ ହେଇଗଲା ବି ଆମକୁ ନ୍ୟାୟ ମିଳିଲା ନାହିଁ, ସେ ପୋଲିସମାନଙ୍କ ନାଁରେ ଆଜି ତ ଲୋକ କେସ୍ ବି ନାଇଁ ହେଲା, ପ୍ଲସ୍ ଆମେ ହାଇକୋର୍ଟ କଟକ ଆମେ ଯାଇକରି ସେଠି ଦୁରାସ୍ତ ହେଲା ପରେ ବି ଆମକୁ କିଛି ନ୍ୟାୟ ନାଇଁ ମିଳିଲା। ମନ୍ତ୍ରୀ ପାଖେ କଲେ ମନ୍ତ୍ରୀ ବି ନାଇଁ ଶୁଣବାର, ଆମର ଯିଏ ଅଛନ୍ ଏମ୍ଏଲ୍ଏ ତାଙ୍କର ପାଖେ କଲେ ସେ ବି ନାଇଁ ଶୁଣବାର, ନ୍ୟାୟ ଆମର କିଛି ଥିଲା ମାନେ ସାର୍ ଆଜ ଛଅ ମାସ ହେଇଗଲା ସାର୍, ହାଇକୋର୍ଟ ଶୁଣି କରି ଯିବାକୁ ପଡ଼ିବ ଆଜ୍ଞା, ତାକୁ ଛଡ଼ା ନାଇଁ ଯାଇ ଯେତିକି ଦିନ ତ କେସ୍ ଚଲାବ ତାକୁ ଛଡ଼ା ନାଇଁ ଯାଏ। ପୋଷ୍ଟମର୍ଟମ ରିପୋର୍ଟରେ କିଏ କରିଛି ଷଡ଼ଯନ୍ତ୍ର? କାହିଁକି ରୁବି କୁମ୍ଭାରଙ୍କୁ 20 ଲକ୍ଷର ପ୍ରଲୋଭନ ଦେଖାଇଲେ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ? କାହାର ସୁରକ୍ଷାରେ ବରଗଡ଼ ଏସ୍ପି ଓ ବିଧାୟକ? ଏବେ ଗୋବିନ୍ଦଙ୍କ ପରିବାରକୁ ହାଇକୋର୍ଟ ଭରସା। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ, ୟୁକ୍ରେନ୍ ଫେରନ୍ତା ଶିକ୍ଷାର୍ଥୀଙ୍କୁ ଭାରତରେ ପଢ଼ାଉ, ୟୁକ୍ରେନ୍ ଫେରନ୍ତା ଶିକ୍ଷାର୍ଥୀଙ୍କୁ ଭାରତରେ ପଢ଼ାଇବାକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ମେଡିକାଲ କଲେଜରେ ପାଠ ପଢ଼ିବାକୁ ସୁଯୋଗ ମିଳୁ, ଗଠନମୂଳକ ବ୍ୟବସ୍ଥା କରିବାକୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟାସନାଲ ମେଡିକାଲ କମିଶନ ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପଦକ୍ଷେପ ନିଅନ୍ତୁ, ପାଠପଢ଼ାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ବ୍ୟାଘାତ ସୃଷ୍ଟି ନ ହେଉ, ଏ କ୍ଷେତ୍ରରେ ରାଜ୍ୟ ସରକାର ସମସ୍ତ ପ୍ରକାରର ସହଯୋଗ କରିବେ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ,
युक्रेन फेरंता शिक्षार्थी को भारत में पढ़ाई से चिठी लिखिंट युक्रेन फेरंता शिक्षार्थी को भारत में पढ़ाई को चिठी देशर मेडिकल कॉलेज में पाठ पढ़ाक सुजोग मिलु गठनमूलक व्यवस्था करने को प्रधानमंत्री हस्तक्षेप लोड़ मुख्यमंत्री नवीन पटनायक नेशनल मेडिकल कमिशन और स्वास्थ्य मंत्रालय पदक्षेप नियंतु पाठ पढ़ा डाक्तरी छात्र छात्री व्याघात सृष्टि न हो एक क्षेत्र में राज्य सरकार समस्त प्रकार सहयोग करेंगे। बारहा भाभी युवती गुड़ी सुंदरगढ़ धरुआडीही थाना कुल्टा पंचायत लमटी गांव में अभावनीय घटना गांव पाख जंगल में बारहा भाभी जड़े युवती उपरक गुड़ चलाई शिकारी गुड़ माड़ युवती आहत होता बेले सुंदरगढ़ जिला मुख्य चिकित्सा भर्ती कर खबर पाई पुलिस घटनास्थल को जा प्राथमिक तदंत करने दुई अभियुक्त को थाना अटक रखी अभियुक्त ना वर्तमान सुधा स्पष्ट होना आलु बाला एवं पंचायतवासी आशा आम आज जो सरपंच कथा आपण को कहबू तांको कहानी टिके नियारा जे दिने निज हक तहसील ऑफिस जाइला आज से ग्रामवासी आग को आसी रोमांचकर फाइट रे मात्र किछे खंड वोट रे जीति एवं से सरपंच बाबू देखिबा ए रिपोर्ट गाँ लोके कहंती दुर्नीति से फ्लावर नहीं फायर है पुणी चर्चा रे रेंगाली रो राजीव आपणकर मन थी ए से ही राजीव जे कि 20 नवेम्बर 2020 रे न्याय पाई तहसील ऑफिस को जाली पोड़ी पाउंस करी थिले से पूरा कथा आमे आपण को आगो को कहिबू किंतु ता पूर्वर शुणंतु पुणी थरे काहे कि से चर्चा रे जहां विरोध रे दुर्नीति अभियोग थिला से ही प्रार्थी को ही हराइले विजय भी रोमांचकर थिला कारण मात्र 29 खंड भोट्रे से होती विजयी गुमकराम गाँव राजीव एवं घिचामुरा सरपंच जितापर से कहते दुर्नीति को प्रशय देवी गाँव में रोजगार सह विकास करी आम पंचायत रे अन्याय अत्याचार दुर्नीति भ्रष्टाचार ये जिनिस गुरा बहुत मात्रा बढ़ी जाइए ये जिनिस के रुकवार लगे बोली आज आमर गाँव बा अंचल लोके मत सरपंच खड़ा कर हजार हजार आई टी आई डिप्लोमा पिला डिग्री करी बहिचन हेल्ले इनर लोक को काम नहीं मिलवार आसिक रे बाहर बिहारी बंगाली मैंने इन काम करुचन मोर हिसाब से ये अंचल सब आई टी आई डिप्लोमा पिला कंपनी भितर काम करवार कथा आलुबाला एवं सरपंच बाबू जमी जालियाती जमी निया तहसील अफिस् जाली दे मिथ्या साक्षीपी पूर्वतन सरपंच हरिशंकर मेहर को गिरफ्त कर पुलिस सेपटे पेट पाई आलु व्यवसाय करुले से स्थानीय अंचल आलुवाला भाव से परिचय पाई 2022 पंचायत निर्वाचन में सरपंच पद पर लड़े राजीव भर्सेस हरिशंकर चूड़ा फलाफल था राजीव सपक्ष आशा तो बहुत रखी छु से आमर पंचायत उन्नति करबे रास्ता घाट जेमसी भी समस्या अच्छे आमर गरीब मानकर हला भत्ता हला कि आमर इंदिरा आवास हला सबु किछि करबार लागि तो हमें भाभी गिरी गुटे प्रार्थी दे बाछी छु आउ आके भी आशा रखी छु से करबे भल बोली करी लोग माने आज एते चाहि जन जे तके हमें वोट देली पंचायत रो किछि विकास करबार समस्तंकर भरोसा आशा नै किरे से माने जिते जन हमको विजय लाभ कहि जन तकर भरोसा हमें पूरण करी करी हमें सदाक खुशी न्याय दिले कर अंचल विकास करवा लगे हमें ताको जीवन लगे भल करवा लगे हम नाम कमाबा लगे हमें तार मैंने चाहिए विश्वास और आशा रखी राजीव को जिताई जनता एवं से मान आशा राजीव जहाँ कही कर देखा समय सर प्राइम ओडिशा को नमस्कार।